ସମସ୍ତଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବ ବା ରାଧାନାଥ ଯୁଗ ବିଷୟରେ ଆଲୋଚନା କରିଥିଲେ। ଏହି ଆଲୋଚନା ପ୍ରସଙ୍ଗରେ ଆମେ କବିବର ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, କୁଳବୃଦ୍ଧ ମଧୁସୂଦନ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ପଲ୍ଲୀକବି ନନ୍ଦକିଶୋର ବଳଙ୍କ କାବ୍ୟ କୃତି ବିଷୟରେ ଆଲୋଚନା କରିଥିଲେ। ସେମାନେ କିଭଳି ଭାବରେ ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବରେ ଅନେକ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ଆତ୍ମଜୀବନୀ ରଚନା କରି ଆଦି ପର୍ବକୁ ବଳିଷ୍ଠ ଏବଂ ସମୃଦ୍ଧ କରିଥିଲେ, ସେ ବିଷୟରେ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବରେ ଅନ୍ୟ ଯେଉଁ ସାହିତ୍ୟ ସାଧକମାନେ କାବ୍ୟ ରଚନା କ୍ଷେତ୍ରରେ, କବିତା ରଚନା କ୍ଷେତ୍ରରେ, ଉପନ୍ୟାସ, ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଆତ୍ମଜୀବନୀ ଇତ୍ୟାଦି ରଚନା କ୍ଷେତ୍ରରେ ସୁନାମ ଅର୍ଜନ କରିଥିଲେ ଏବଂ ସ୍ୱୀୟ ପ୍ରତିଭାର ପରିଚୟ ଦେଇଥିଲେ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟ ଏକ ଯୁଗ ବିଷୟରେ ଆଲୋଚନା କରିବା। ସେ ଯୁଗଟି ହେଉଛି ସତ୍ୟବାଦୀ ପର୍ବ ବା ସତ୍ୟବାଦୀ ଯୁଗ। ରାଧାନାଥ ଯୁଗର ଅବସାନ ନ ହେଉଣୁ ସତ୍ୟବାଦୀ ପର୍ବର ଉନ୍ମେଷ ଘଟିଛି। ସତ୍ୟବାଦୀ ପର୍ବର ସମୟସୀମା ହେଉଛି 1909 ମସିହାରୁ 1925 ମସିହା ପର୍ଯ୍ୟନ୍ତ। ଏହି 1909 ମସିହାରୁ 1925 ମସିହା ପର୍ଯ୍ୟନ୍ତ ସତ୍ୟବାଦୀ ଯୁଗ ପ୍ରଭାବ ବିସ୍ତାର କରିଅଛି। ତେବେ ଏହି ସତ୍ୟବାଦୀ ପର୍ବର ସାହିତ୍ୟ ରଚନାର ମୁଖ୍ୟ ଆଦର୍ଶ ଏବଂ ଆଭିମୁଖ୍ୟ କ'ଣ ଥିଲା, ସେ ବିଷୟରେ ଆମେ ଜାଣିବା। ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ ହେଲା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ସର୍ବଭାରତୀୟ ଜାତୀୟତାବୋଧର ପ୍ରତିଷ୍ଠା, ମାନବ ସେବା, ଇତିହାସ ଓ ଐତିହ୍ୟର ଆବିଷ୍କାର ମାଧ୍ୟମରେ ଜାତିର ଅତୀତ ଐଶ୍ୱର୍ଯ୍ୟକୁ ଦର୍ଶାଇ ଦେବା, ସର୍ବୋପରି ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ କରିବା। ତେବେ ଏହି ସମସ୍ତ ଆଭିମୁଖ୍ୟକୁ ଯେଉଁ ସାହିତ୍ୟ ସାଧକମାନେ ଆପଣେଇ ନେଇ ସତ୍ୟବାଦୀ ପର୍ବକୁ ଆଗେଇ ନେଇଛନ୍ତି, ଆମେ ସେମାନଙ୍କ ବିଷୟରେ ଜାଣିବା। ପଣ୍ଡିତ ଗୋପବନ୍ଧୁ ଦାସ ସତ୍ୟବାଦୀ ଯୁଗର କର୍ଣ୍ଣଧାର ଥିଲେ। 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରି ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ କଲେ ପଣ୍ଡିତ ଗୋପବନ୍ଧୁ ଦାସ। ଏହି ବନବିଦ୍ୟାଳୟରେ ପରବର୍ତ୍ତୀ ସମୟରେ ଯୋଗ ଦେଲେ ଉଚ୍ଚଶିକ୍ଷିତ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ପଣ୍ଡିତ ବାସୁଦେବ ମହାପାତ୍ର ପ୍ରମୁଖ ବିଦ୍ୱାନ। ଏହିମାନଙ୍କୁ ସତ୍ୟବାଦୀ ପର୍ବର ପଞ୍ଚସଖା କୁହାଗଲା। ସମସ୍ତେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଏମାନଙ୍କ ପୂର୍ବରୁ ଅବଶ୍ୟ କୁଳବୃଦ୍ଧ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତାହାରି ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ଉତ୍କଳ ଜନନୀଙ୍କର ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ସେ ଉତ୍କଣ୍ଠିତ ହୋଇପଡ଼ିଥିଲେ। କେତେକ ଉଦ୍ବୋଧନମୂଳକ ଗୀତିକା ଓ ସଭା ସମିତିରେ ଦେଇଥିବା ଅଭିଭାଷଣ ତାଙ୍କ ପ୍ରତିଭାର ପରିଚୟ ଦେଇଥାଏ ବା ତାଙ୍କ ପ୍ରତିଭାର ଏଗୁଡ଼ିକ ନିଦର୍ଶନ। ସତ୍ୟବାଦୀର ଶିକ୍ଷକ ଓ ଜନନାୟକମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ତେବେ ଯେଉଁମାନେ ମଧୁସୂଦନ ଦାସଙ୍କର ପ୍ରେରଣା ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ସେମାନଙ୍କ କଥା ବିଷୟ ଜାଣିବା। ପ୍ରଥମେ ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ ସତ୍ୟବାଦୀ ପର୍ବର କର୍ଣ୍ଣଧାର ଥିଲେ। ସେ ଦେଶପ୍ରେମୀ, ତ୍ୟାଗୀ, ସତ୍ୟ ଓ ଅହିଂସାର ପୂଜକ। ସତ୍ୟବାଦୀ 1915 ତାଙ୍କର ଏକ ଆଲୋଚନାଧର୍ମୀ ସାହିତ୍ୟ ପତ୍ରିକା, ସମାଜ 1919 ତାଙ୍କର ଅମଳିନ କୀର୍ତ୍ତି।
ତାଙ୍କର ମତ ଥିଲା ପୁଣ୍ୟ ଜନ୍ମ ମାଟିକୁ ଉଦ୍ଧାର କରିବା ଦ୍ୱାରା ମାନବ ଜୀବନ ସଫଳ ହୁଏ। ଅବକାଶ ଚିନ୍ତା, ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ, ଗୋ ମାହାତ୍ମ୍ୟ ଆଦି କବିତା ପୁସ୍ତକ ସହିତ ବହୁ ପ୍ରବନ୍ଧର ସେ ରଚୟିତା। ସେହିଭଳି ପଣ୍ଡିତ ନୀଳକଣ୍ଠ ଦାସ ସତ୍ୟବାଦୀ ପର୍ବର ଆଉ ଜଣେ ପ୍ରଚଣ୍ଡ ପ୍ରତିଭା। ସେ ଥିଲେ ଜ୍ଞାନଦୀପ୍ତ ସ୍ୱାଧୀନଚେତା ବ୍ୟକ୍ତି। ଶିକ୍ଷକତାରୁ ଜାତୀୟ ମୁକ୍ତି ସଂଗ୍ରାମ ଓ ରାଜନୀତିକୁ ତାଙ୍କର ଗତି। ମାତ୍ର ସେ ଜଣେ ଉଚ୍ଚକୋଟୀର ସାରସ୍ୱତ ସାଧକ। ରାଶି ରାଶି କାବ୍ୟ, କବିତା ଏବଂ ସାହିତ୍ୟ ପୁସ୍ତକ ରଚନା କରି ସତ୍ୟବାଦୀ ପର୍ବକୁ ଆଗେଇ ନେଇଥିଲେ। କୋଣାର୍କେ, ଖାରବେଳ ତାଙ୍କର ଦୁଇଟି ଇତିହାସ ଆଧାରିତ କାବ୍ୟ, ଦାସ ନାୟକ ଓ ପ୍ରଣୟିନୀ ତାଙ୍କର ଦୁଇଟି ଅନୁଦିତ କାବ୍ୟ। ସେ ଥିଲେ ସଂସ୍କାର ଧର୍ମୀ। ମୋ ନିଶ, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ଅଛୁ ଓ ହେବୁ ଆଦି ପ୍ରବନ୍ଧରୁ ତାଙ୍କର ସ୍ୱାଧୀନ ଚିନ୍ତା ଓ ସଂସ୍କାର ଧର୍ମିତାର ପରିଚୟ ମିଳେ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଓଡ଼ିଆ ଭାଷା ଓ ସାହିତ୍ୟ, ସଂସ୍କୃତି ଓ ସଂସ୍କୃତି, ଆର୍ଯ୍ୟ ଜୀବନ ଆଦି ତାଙ୍କ ପ୍ରଜ୍ଞା ମାନସର ପରିଚୟ ଦେଇଥାଏ। ସେହିଭଳି ଭାବରେ ସତ୍ୟବାଦୀ ପର୍ବର ଆଉ ଜଣେ ପ୍ରଚଣ୍ଡ ପ୍ରତିଭା ହେଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ସେ ମଧ୍ୟ ଉଚ୍ଚଶିକ୍ଷିତ ଓ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ। ସାହିତ୍ୟରେ ଏକାଧାରରେ ସେ କବି, ଗାଳ୍ପିକ, ଔପନ୍ୟାସିକ ଏବଂ ଆତ୍ମଚରିତ ଲେଖକ ଓ ନାଟ୍ୟକାର ଭାବରେ ସତ୍ୟବାଦୀ ପର୍ବରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଜଣେ କବି ଭାବରେ ତାଙ୍କର ବିଶେଷ ସୁନାମ ଓ ଖ୍ୟାତି ରହିଛି। ଆଲେଖିକା ତାଙ୍କର ଗାଥା କବିତାର ଏକ ମନୋଜ୍ଞ ସଂକଳନ। ଏତଦ୍‌ବ୍ୟତୀତ ଗୀତାୟନ, କିଶଳୟ, ଚୟନିକା, କଳିକା ଆଦି ତାଙ୍କର ମନୋଜ୍ଞ କବିତା ସଂକଳନ। ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ନାମରେ ତାଙ୍କର ଦୁଇଟି ନାଟକ ପୁସ୍ତକ ଅଛି। ସେ ମଧ୍ୟ ଘଟାନ୍ତର, ଅଭାଗିନୀ, 1817, ବିସର୍ଜନ ଆଦି ଉପନ୍ୟାସ ଓ 27ଟି ଗଳ୍ପର ଲେଖକ ଥିଲେ। ତାଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ହେଉଛି ଆତ୍ମଚରିତ ଗ୍ରନ୍ଥ। ସେହିଭଳି ସତ୍ୟବାଦୀ ପର୍ବର ଆଉ ଜଣେ ସାହିତ୍ୟ ସାଧକ ହେଲେ ପଣ୍ଡିତ କୃପାସିନ୍ଧୁ ମିଶ୍ର। ତାଙ୍କର ମଧ୍ୟ ସତ୍ୟବାଦୀ ପର୍ବରେ ଅବଦାନ ଅନୁସ୍ୱୀକାର୍ଯ୍ୟ। ସେ ଅନେକ କାବ୍ୟ, କବିତା ରଚନା କରି ସତ୍ୟବାଦୀ ପର୍ବକୁ ସମୃଦ୍ଧ କରିଛନ୍ତି। ତାଙ୍କର ରଚିତ କୋଣାର୍କ, ବାରବାଟୀ ଓ ଉତ୍କଳ ଇତିହାସ ତଥା ଲୀଳା, କା, ଅଦୃଷ୍ଟବାଦ ଆଦି କେତେକ ପ୍ରବନ୍ଧ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ସେହିଭଳି ବାସୁଦେବ ମହାପାତ୍ରଙ୍କର ଶାନ୍ତିଧାରା, ଜଗବନ୍ଧୁ ସିଂଙ୍କର ପ୍ରାଚୀନ ଉତ୍କଳ, ପ୍ରବନ୍ଧସାର, ଶ୍ରୀକୃଷ୍ଣ, ସେହିଭଳି ପଦ୍ମଚରଣ ପଟ୍ଟନାୟକଙ୍କର ପଦ୍ମ ପାଖୁଡ଼ା, ଆଶା ମଞ୍ଜରୀ, ସୂର୍ଯ୍ୟମୁଖୀ ଆଦି କବିତା ପୁସ୍ତକ ସତ୍ୟବାଦୀ ଯୁଗର ଆଭିମୁଖ୍ୟରେ ରୁଦ୍ଧିମନ୍ତ। ଏହି ସମୟରେ ଆର୍ତ୍ତବଲ୍ଲଭ ମହାନ୍ତି ଜଣେ ବିଶିଷ୍ଟ ଗବେଷକ ଭାବରେ ଓଡ଼ିଆ ସାହିତ୍ୟରେ ଆବିର୍ଭୂତ ହୋଇ ଯେଉଁମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଓ ମଧ୍ୟଯୁଗୀୟ କାବ୍ୟକୁ ନିନ୍ଦା କରୁଥିଲେ, ସେମାନଙ୍କୁ ସମୁଚିତ ଉତ୍ତର ଦେବା ପାଇଁ 1926 ମସିହାରେ ପ୍ରାଚୀ ସମିତି ଗଠନ କରି ତାହାରି ଆନୁକୂଲ୍ୟରେ ପ୍ରାଚୀନ ସାହିତ୍ୟର ପୋଥି ଅହଲ୍ୟାକୁ ନୂତନ ଜୀବନ ଦେଲେ ଓ ଦର୍ଶାଇ ଦେଲେ ପ୍ରାଚୀନ ଓ ମଧ୍ୟଯୁଗୀୟ କାବ୍ୟର ମହତ୍ତ୍ୱ ସମ୍ପର୍କରେ। ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି ଓ ରସକଲ୍ଲୋଳ ଆଦି କାବ୍ୟର ଗ୍ରନ୍ଥର ସମ୍ପାଦନା ଓ ମୁଖବନ୍ଧ ତାଙ୍କ ପାଣ୍ଡିତ୍ୟର ପରିଚୟ ଦିଏ। ସତ୍ୟବାଦୀ ପର୍ବ ସମୟରେ ସୁଧାକର ପଟ୍ଟନାୟକ, ବିଚ୍ଛନ୍ଦଚରଣ ପଟ୍ଟନାୟକ, କେଦାରନାଥ ମହାପାତ୍ର ପ୍ରମୁଖ ମଧ୍ୟ ପୋଥି ସମ୍ପାଦନା କରି ପ୍ରାଚୀନ ଓଡ଼ିଆ ସାହିତ୍ୟର ରତ୍ନଭଣ୍ଡାରକୁ ଖୋଲି ଦେଇଥିଲେ। ହଁ ପିଲାମାନେ, ସତ୍ୟବାଦୀ ଯୁଗର ଆଦର୍ଶ ପ୍ରତିଧ୍ୱନିତ ହୋଇଛି ଅନ୍ୟାନ୍ୟ କେତେଜଣ ଲେଖକଙ୍କ ସାହିତ୍ୟ କୃତି ଭିତରେ। ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଲେ ଅନ୍ୟତମ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ ପରି କବିତା ପୁସ୍ତକ, ବିବିଧ ହାସ୍ୟ ରସାତ୍ମକ କବିତା ଓ ଲାଳିକା, କଣା ମାମୁଁ ପରି ଉପନ୍ୟାସ ଓ ନାନା ଗଳ୍ପ ତାଙ୍କର ପ୍ରତିଭାର ପରିଚୟ ଦିଏ। ଏ ସମସ୍ତ ରଚନା ଭିତରେ ସତ୍ୟବାଦୀ ଯୁଗର ଆଭିମୁଖ୍ୟ ଓ ଆଦର୍ଶ ଭରି ରହିଛି।
ସେହିଭଳି ଅନ୍ୟତମ ସାହିତ୍ୟିକ ହେଲେ କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ମଧ୍ୟ ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇ ସାହିତ୍ୟରେ ଅନେକ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ଇତ୍ୟାଦି ରଚନା କରିଛନ୍ତି। ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇ କୁନ୍ତଳା କୁମାରୀ ସାବତ ରଚନା କରିଛନ୍ତି ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଅର୍ଚ୍ଚନା, ଆହ୍ୱାନ, ପ୍ରେମ ଚିନ୍ତାମଣି, ଗଡ଼ଜାତ କୃଷକ, ଓଡ଼ିଆଙ୍କ କାନ୍ଦଣା ଆଦି କବିତା ପୁସ୍ତକ, ପରଶମଣି, ଭ୍ରାନ୍ତି, ନଅତୁଣ୍ଡି, କାଳି ବୋହୂ, ରଘୁ ଅରକ୍ଷିତ ଆଦି ଉପନ୍ୟାସ ପୁସ୍ତକ ରଚନା କରିଛନ୍ତି। ଏହିଭଳି ଭାବରେ ସତ୍ୟବାଦୀ ଆଦର୍ଶ ତାଙ୍କ କାବ୍ୟ, କବିତା ଏବଂ ଉପନ୍ୟାସ ଭିତରେ ଭରି ରହିଛି। ସେହିଭଳି ସତ୍ୟବାଦୀ ଆଦର୍ଶର ଅନ୍ୟତମ ବିଶିଷ୍ଟ ସାରସ୍ୱତ ଶିଳ୍ପୀ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତାଙ୍କର ପାହଚ ତଳର ଘାସ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, ବଙ୍କା ଓ ସିଧା, କଣ୍ଟା ଓ ଫୁଲ ଆଦି କବିତା ପୁସ୍ତକ ରଚନା କରିଛନ୍ତି ଏବଂ ସତ୍ୟବାଦୀ ପର୍ବକୁ ବଳିଷ୍ଠ ଓ ସମୃଦ୍ଧ କରିଛନ୍ତି। ସେହିଭଳି ଭାବରେ ଗୋଦାବରୀଶ ମହାପାତ୍ର ଏବେ ମଧ୍ୟ ବଞ୍ଚିଛି। ନୀଳ ମାଷ୍ଟରାଣୀ ଓ ମୁଁ ଦିନେ ମନ୍ତ୍ରୀ ଥିଲି, ମାଟିର ମାୟା, ଗରିବର ଭଗବାନ ଓ ସ୍ମୃତି ସଞ୍ଚୟନ ଆଦି ଗଳ୍ପ ପୁସ୍ତକ ଏବଂ ରାଜଦ୍ରୋହୀ, ରକ୍ତପାତ, ବନ୍ଦୀର ମାୟା ଆଦି ଉପନ୍ୟାସ ପାଠକମାନଙ୍କ ନିକଟରେ ଏକାନ୍ତ ଆଦରଣୀୟ। ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର ନିଆଁଖୁଣ୍ଟା ପତ୍ରିକା ସାହିତ୍ୟ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ଅବଦାନ ରହିଛି। ଏହା ଏକ ସମାଲୋଚନା ଧର୍ମୀ ସାହିତ୍ୟ ପତ୍ରିକା। ତାର ପ୍ରତିଷ୍ଠାତା ଏବଂ ସମ୍ପାଦକ ଥିଲେ ଗୋଦାବରୀଶ ମହାପାତ୍ର। ହଁ ପିଲାମାନେ, ସତ୍ୟବାଦୀ ଚେତନା ଓଡ଼ିଆ ସାହିତ୍ୟରେ ଜାତୀୟତାବାଦୀ ଭାବଧାରା ସୃଷ୍ଟି କରିବାରେ ଥିଲା ପ୍ରମୁଖ ପ୍ରେରଣା। ମାନବ ବନ୍ଦନା ଥିଲା ଏହାର ଅନ୍ୟତମ ଆଦର୍ଶ। 1921 ମସିହାରୁ ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହେଲା ମୁକ୍ତି ସଂଗ୍ରାମ। ଓଡ଼ିଶାରେ ମଧ୍ୟ ତାହା ପ୍ରଭାବ ବିସ୍ତାର କଲା। ପଣ୍ଡିତ ଗୋପବନ୍ଧୁ ଦାସ ହେଲେ ଏହାର ନେତୃତ୍ୱ ନେଲେ ଏବଂ ତାକୁ ଆଗେଇ ନେଲେ ଓଡ଼ିଶାରେ। ଏହି ସମୟରେ ଜାତୀୟ କବି ବୀରକିଶୋର ଦାସ ଓ ବାଞ୍ଛାନିଧି ମହାନ୍ତି ରଚନା କଲେ ଜାତୀୟ ଉଦ୍ବୋଧନମୂଳକ ଗୀତିକା। ଏହିଭଳି ଭାବରେ ଏହିମାନଙ୍କ ସାହିତ୍ୟ ରଚନା ଭିତରେ ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ ଭରି ରହିଛି। ତେବେ ବର୍ତ୍ତମାନ ଆମେ ସତ୍ୟବାଦୀ ପର୍ବ ପରେ ଆଧୁନିକ ଓଡ଼ିଆ ସାହିତ୍ୟରେ ଯେଉଁ ଯୁଗର ଅୟମାରମ୍ଭ ହେଲା ସେ ଯୁଗ ବିଷୟରେ ଆଲୋଚନା କରିବା। ସତ୍ୟବାଦୀ ପର୍ବର ପରେ ପରେ ବା ସତ୍ୟବାଦୀ ପର୍ବ ନ ସରୁଣୁନି ଓଡ଼ିଆ ଆଧୁନିକ ସାହିତ୍ୟ କ୍ଷେତ୍ରରେ ସବୁଜ ଯୁଗର ଅୟମାରମ୍ଭ ହେଲା। ଏହି ସବୁଜ ଯୁଗର ସମୟସୀମା ହେଉଛି 1921 ମସିହାରୁ 1935 ମସିହା ପର୍ଯ୍ୟନ୍ତ। ଏହି ସବୁଜ ଯୁଗରେ 5 ଜଣ ତରୁଣ ଲେଖକ ସବୁଜ ଯୁଗକୁ ଆଗେଇ ନେଇଥିଲେ। ସେମାନଙ୍କ ମଧ୍ୟରେ ଅନ୍ନଦା ଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଶରତ ଚନ୍ଦ୍ର ମୁଖାର୍ଜୀ ଓ ହରିହର ମହାପାତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏମାନଙ୍କ ଲେଖାରେ ପ୍ରକାଶ ପାଇଲା ସ୍ୱପ୍ନ, କଳ୍ପନା, ପ୍ରେମ, ଯୌବନ, ପ୍ରକୃତି ଓ ସୌନ୍ଦର୍ଯ୍ୟବୋଧର ନାନା ଭାବ ଓ ଭାବନା। ଏମାନେ ସମକାଳୀନ ସ୍ୱାଧୀନତା ସଂଗ୍ରାମ ତଥା ସତ୍ୟବାଦୀ ଚେତନା ପ୍ରତି ଅନାସକ୍ତ ରହିଲେ। କାଳିନ୍ଦୀ ଚରଣ ପାଣିଗ୍ରାହୀ ଗଳ୍ପ, କବିତା, ଉପନ୍ୟାସ, ପ୍ରବନ୍ଧ, ସମାଲୋଚନା ଆଦି ରଚନା କଲେ ଏବଂ ସବୁଜ ଯୁଗ ସାହିତ୍ୟକୁ ସମୃଦ୍ଧ କଲେ। ମାତ୍ର 1930 ମସିହା ପରବର୍ତ୍ତୀ ସମୟରୁ ତାଙ୍କର ସ୍ରଷ୍ଟା ମାନସ କ୍ରମଶଃ ପ୍ରଗତିବାଦୀ ଭାବଧାରା ପ୍ରତି ଆକୃଷ୍ଟ ହୋଇଛି। ଏହି ଆକୃଷ୍ଟ ହୋଇ ସେ ରଚନା କରିଛନ୍ତି ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା ଓ ଅମର ଚିତା ପରି ପ୍ରସିଦ୍ଧ ଉପନ୍ୟାସ। ସେ ମଧ୍ୟ ବହୁ ଗଳ୍ପର ସ୍ରଷ୍ଟା। ମାନବବାଦୀ ଭାବଧାରା ଓ ଗାନ୍ଧୀବାଦ ତାଙ୍କ ଗଳ୍ପ ଓ ଉପନ୍ୟାସର ପ୍ରାଣସତ୍ତା।
ତାଙ୍କର କବିତା କ୍ରମଶଃ ସ୍ୱପ୍ନ ଓ କଳ୍ପନାରୁ ପ୍ରଗତିବାଦୀ ଭାବଧାରାକୁ ଗତି କରିଯାଇଛି। ସେହିଭଳି ସବୁଜ ଯୁଗର ଅନ୍ୟତମ ସାଧକ ହେଲେ ଅନ୍ନଦାଶଙ୍କର ରାୟ। ଓଡ଼ିଆ ଭାଷାରେ କିଛି କବିତା ଓ ପ୍ରବନ୍ଧ ରଚନା କଲା ପରେ 1926 ବେଳକୁ ଓଡ଼ିଆ ଭାଷାକୁ ଛାଡ଼ି ବଙ୍ଗଳା ଭାଷାକୁ ଆପଣେଇ ନେଲେ, କାରଣ ବଙ୍ଗଳା ତାଙ୍କର ନିଜସ୍ୱ ମାତୃଭାଷା। ସେହିଭଳି ଭାବରେ ବୈକୁଣ୍ଠନାଥ ଆଜୀବନ କବିତା ପୁସ୍ତକ ରଚନା କରୁଥିଲେ। କାବ୍ୟ ସଞ୍ଚୟନ, ଉତ୍ତରାୟଣ ଆଦି ତାଙ୍କର କବିତା ପୁସ୍ତକ ରହିଛି। ସେଭଳି ଶରତଚନ୍ଦ୍ର ଓ ହରିହର ମଧ୍ୟ କେତେକ କବିତା ରଚନା କରିଥିଲେ। ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ରତ୍ନାକର ପତି ଥିଲେ ଜଣେ ବିଶିଷ୍ଟ ପ୍ରାବନ୍ଧିକ। ତାଙ୍କ ବ୍ୟତୀତ ମୋହିନୀ ମୋହନ ସେନାପତି, ବିପିନ ବିହାରୀ ରାୟ, ବ୍ରଜବିହାରୀ ମହାନ୍ତି, କପିଳେଶ୍ୱର ଦାସ ପ୍ରମୁଖ ପ୍ରବନ୍ଧ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଗନ୍ନାଥ ପାଣି ଗୀତାଭିନୟ ଜଗତରେ ଯେଉଁ ଧାରା ସୃଷ୍ଟି କଲେ, ସେଥିରେ ପରିବର୍ତ୍ତନ ଆଣି ବୈଷ୍ଣବ ପାଣି, ଗୋପାଳ ଦାସ, ବାଳକୃଷ୍ଣ ମହାନ୍ତି, କୃଷ୍ଣପ୍ରସାଦ ବସୁ, କୃଷ୍ଣପ୍ରସାଦ ବେହେରା ନୂତନ ଚମକ ସୃଷ୍ଟି କଲେ। ଭିକାରୀଚରଣ ପଟ୍ଟନାୟକ, କାମପାଳ ମିଶ୍ର ପ୍ରମୁଖ ନାଟକ ରଚନା କରିଥିଲେ ମଧ୍ୟ ନାଟ୍ୟ ଭାରତୀ ସମ୍ମାନରେ ସମ୍ମାନିତ ଅଶ୍ୱିନୀ କୁମାର ଘୋଷ ସ୍ୱାଧୀନତା ଲାଭର ପୂର୍ବ 30 ବର୍ଷ କାଳ ନାଟକ ରଚନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ। ତାଙ୍କ ରଚିତ କୋଣାର୍କ, କଳାପାହାଡ଼, ଗୋବିନ୍ଦ ବିଦ୍ୟାଧର, କେଶରୀ ଗଙ୍ଗ, ଭୀଷ୍ମ, ସାବିତ୍ରୀ, ସାଲବେଗ, ବନ୍ଧୁ ମହାନ୍ତି, ଶ୍ରୀ ଲୋକନାଥ, ତାଜମହଲ, ପାଇକ ପୁଅ, ଓଡ଼ିଆ ଝିଅ, କପିଳେନ୍ଦ୍ର ଦେବ, ରଘୁ ଅରକ୍ଷିତ, ଦାସିଆ ବାଉରୀ, ଶ୍ରୀମନ୍ଦିର, ଚଷା ଝିଅ ଆଦି ନାଟକାବଳୀ ଓଡ଼ିଆ ନାଟ୍ୟ ସାହିତ୍ୟର ମଧ୍ୟପର୍ବରେ ଉଲ୍ଲେଖଯୋଗ୍ୟ ସୃଷ୍ଟି। ଏହିଭଳି ଭାବରେ ସତ୍ୟବାଦୀ ଯୁଗର ସାହିତ୍ୟ ସାଧକ ଏବଂ ସବୁଜ ଚେତନାରେ ଉଦ୍ବୁଦ୍ଧ ହୋଇ ସାହିତ୍ୟ ରଚନା କରିଥିବା ସାହିତ୍ୟିକ ମାନଙ୍କ ବିଷୟରେ ଆଜି ଆମେ ଜାଣିଲେ। ପରବର୍ତ୍ତୀ ସମୟରେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟ କଥା ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା।